ଫିଲ୍ମଟିର ନାଁ ଚିରକୁଟ, ଆଉ ସେଇ ଫିଲ୍ମର ନାଁ ହେଉଛି ନାୟକର ନାଁ ଅନୁସାରେ ହିଁ ହେଇଛି। ତ ତା କାହାଣୀଟି ଏହିପରି ହେଇଥିବ ବୋଲି ମୋର ଅନୁମାନ, ତେଣୁ ନିଜେ ହିଁ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଏକଥା ସତ ଯେ ଚିରକୁଟ ବହୁତ ଗରିବ ପିଲା। ସମସ୍ତେ ଚିରକୁଟ ଧାନକୁଟ କହି ତାକୁ ଚିଡ଼ାନ୍ତି। ହେଲେ ଚିରକୁଟ ମନରେ ବହୁତ ସ୍ୱପ୍ନ, ତାକୁ ପୁରା କରିବା ପାଇଁ ସେ ସବୁକିଛି କରୁଥାଏ, ସବୁ ଚେଷ୍ଟାରେ ଲାଗି ପଡ଼ିଥାଏ। ହେଲେ ଏମିତି କିଛି ସମସ୍ୟା ତା ଆଗରେ ଛିଡ଼ା ହୁଏ ଯେ ସେ ସ୍ୱପ୍ନକୁ ଛାଡ଼ି ଅନ୍ୟର ସମସ୍ୟା ସୁଧାରିବାରେ ଲାଗିଯାଏ, ଆଉ ତା ସ୍ୱପ୍ନ ବାକି ରହିଯାଏ। ଏମିତି ଘର ପରିସ୍ଥିତି ତାକୁ ଏମିତି ବାରମ୍ବାର ତାକୁ ଏତେ ମାତ୍ରାରେ କଷ୍ଟ ଦିଏ ଯେ ତାକୁ ବାରମ୍ବାର କହୁଥାଏ କି ଆରେ ତୁ ତ ସ୍ୱପ୍ନକୁ ଭୁଲି ଯା, ତୁ ଆଉ ଅନ୍ୟ କିଛି ବାଟ ଦେଖ। କିନ୍ତୁ ସେ ଅଟଳ, ନାଇଁ, ମୁଁ ମୋ ସ୍ୱପ୍ନକୁ ହିଁ ପୁରା କରିବି, ଯାହା ଯେଉଁ ବି ହେଇଯାଉ। ଆଉ ଏମିତି କିଛି ଦୃଶ୍ୟ ବେଳେ ନୀରବରେ ଦେଖୁଥାଏ ଗୋଟେ ସରଳ ଆଉ ଚୁଲବୁଲି ଝିଅ। ମନରେ ଭାବୁଥାଏ କେମିତି ସେ ପିଲା ସହ ଟିକେ କଥା ହେବି। ଆଉ କାହାଣୀର ମୋଡ଼ରେ ଦୁଇ ଜଣଙ୍କ ଭିତରେ ବନ୍ଧୁତା ହୁଏ, ଆଉ ସେ ବନ୍ଧୁତା ଚିରକୁଟ ସ୍ୱପ୍ନ ପୁରା କରିଦିଏ। କିନ୍ତୁ ଏତେବେଳେ ଯାକେ କେହି କାହାରିକୁ ବା ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଇନାହାନ୍ତି ଯେ କି କାହାରିକୁ ଭଲ ପାଉଛି ବୋଲି। ତାଙ୍କର ବନ୍ଧୁତା ପ୍ରେମ ସମ୍ପର୍କ ରୂପ ନେଇ ସାରିଥାଏ, କିନ୍ତୁ ଅନ୍ୟ କାହାରିକୁ ଇଏ ବି ତାକୁ କହିନଥାଏ, ବା ଚିରକୁଟ ମଧ୍ୟ ଝିଅଟିକୁ କହିନଥାଏ, କିମ୍ବା ଝିଅ ମଧ୍ୟ ଚିରକୁଟକୁ କହିନଥାଏ। ଆଉ ନାୟିକାର ନାଁଟି ହେଉଛି ଗୁପ୍ତ ରଖାହେଇଛି, ଯାହାକି ପପୁ ଭାଇଙ୍କ ଥ୍ରୋରୁ ଗୁପ୍ତ ରଖାହେଇଛି। ଆପଣମାନେ କାହାଣୀ ଦେଖିଲେ ଜାଣିପାରିବେ। ଏବଂ ଏହି ସମୟ ମଧ୍ୟରେ ଦୁଇ ଜଣଙ୍କ ଭିତରେ ଏହି ସମ୍ପର୍କକୁ ନେଇକି କାହାଣୀର ରୂପରେଖ ହେଇଛି, ବା ଚିରକୁଟର କାହାଣୀ ଏହାର ମୂଳ ବିଷୟବସ୍ତୁ। ଆକୁ ନେଇକି କାହାଣୀ ଆଗକୁ ଆଗକୁ ବଢ଼ୁଛି। ତା ମଧ୍ୟରେ ସେ ଏମିତି କିଛି ପରିସ୍ଥିତି ଆମ ଆଖି ଆଗରେ ଦେଖିବା ପାଇବା, ବା ଯେଉଁ ଯାହାକି ଓଡ଼ିଶାର ସବୁ ଫିଲ୍ମ ଇଣ୍ଡଷ୍ଟ୍ରିମାନଙ୍କ ପାଖରୁ ନୂଆ ବୋଲି ଆମେ କହୁଛେ। ବା ପପୁ ଭାଇଙ୍କର ଏହା କହିବା କଥା କି ଏଇ କାହାଣୀଟି କୌଣସି ଫିଲ୍ମର କପିରାଇଟ୍ ନୁହେଁ, ବା କୌଣସି ତେଲୁଗୁ କିମ୍ବା କୌଣସି ହିନ୍ଦୀ ସିନେମାର କପି ନୁହେଁ। କିଛି ଜୀବନ୍ତ ଦୃଶ୍ୟକୁ ନେଇକି ବା ଜୀବନ୍ତ କାହାଣୀକୁ ନେଇକି ସେ ତାକୁ ସଜେଇଛନ୍ତି ଫିଲ୍ମ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏହା ହେଉଛି ଫିଲ୍ମର ବା ଏବେକା ସମୟର ଗୋଟେ ଟିନ୍ ଏଜ୍ର କାହାଣୀ ମଧ୍ୟ ତା ଭିତରେ ସମାହିତ ହେଇଛି। ତା ଗୋଟେ ଗରିବ ଘର ପିଲା ଗୋଟେ ଝିଅର ବା ସ୍ୱପ୍ନକୁ ପୁରା କରିବା ପାଇଁ କ'ଣ କରୁଛି, କିମ୍ବା ସେଇ ସମୟରେ ସେ ପ୍ରେମରେ ପଡ଼ିଯାଉଛି, ଆଉ ସେଇ ପ୍ରେମ ହିଁ ତାକୁ ଆଗକୁ ସ୍ୱପ୍ନ ପୁରା କରିବା ପାଇଁ ସାହାଯ୍ୟ କରୁଛି। ଆଉ ସେଇ ସମ୍ପର୍କକୁ ନେଇକି କିଛି ଗୋଟେ କାହାଣୀ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ତ ମୋ ତରଫରୁ ବି ପପୁ ଭାଇଙ୍କୁ ବେଷ୍ଟ ୱିଶେସ୍, ତାକି ତାଙ୍କ ମିଶନ ସକ୍ସେସ୍ ହଉ, ଫିଲ୍ମ ତିଆରି କରିବା ବା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲିଛନ୍ତି, ତାଙ୍କ ଦାୟିତ୍ୱ ମଧ୍ୟ ସଫଳ ହଉ ବୋଲି ମୋର କାମନା। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଛୋଟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ରୂପରେ ସପୋର୍ଟ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ, କିଛି ଭିଡ଼ିଓଟା କମେଣ୍ଟ ମଧ୍ୟ ଦିଅନ୍ତୁ। କାରଣ ଭିଡ଼ିଓର କ୍ୱାଲିଟି ସେତେ ଭଲ ହେଇନଥାଇପାରେ, କାରଣ ଏଇଟା କେବଳ ମୋବାଇଲରେ ହିଁ ତିଆରି ହେଉଛି, କେବଳ ମୋବାଇଲରେ ହିଁ ଅପଲୋଡ଼ କରାହେଉଛି। ଲାପଟପ୍ ଫାପଟପ୍ କିଛି ଏଡ଼ିଟିଂ କରିବା ପାଇଁ ନାହିଁ। ଯାହା ବି ପାଖରେ ଅଛି ସେଇଥିରେ ହିଁ ଚ୍ୟାନେଲ୍ ଚାଲୁଛି। ତ ଆପଣମାନଙ୍କର ଭଲ ପାଇବା ପାଇଁ ଏତିକି ବାଟ ଆଗେଇ ପାରିଛି। ଆଶା କରୁଛି ବହୁତ ବାଟକୁ ଏମିତି ଯିବି ଆପଣମାନଙ୍କୁ ଭଲ ପାଇବା ପାଇଁ। ଧନ୍ୟବାଦ।